କାହାଣୀଟା ଆପଣମାନଙ୍କୁ କହୁଛି। ଆଜି ଯେହେତୁ ଆମ ପାଲା ପାଇଁ ଶେଷ ଦିନ, କାଲି ଆଉ ଜଣେ ପାଲାକାର ଆସିବେ। ଏ ଗୋଟିଏ କଥା ଆପଣ ମନେ ରଖିବେ, ବହିଟା ଆପଣଙ୍କ ପାଖରେ ଅଛି। ଆପଣ ଜାଣିସାରିବେ ମୋ କଥାଟା କହିଲା ପରେ ପାଲାକାର କୋଉ ବହିରେ କଥାଟି କହିଲା, ଏ ବହି ଆମ ଘରେ ଅଛି। ମୁଁ କଥା ଟିକେ ଆରମ୍ଭ କଲେ ଆପଣ ଜାଣିଦେବେ କୋଉ ବହି ଅଛି। ଅତିଥି ପୂଜା ପାଇଁ ଆମ ସଂସ୍କୃତି କେତେ ଗୁରୁତ୍ୱ ଦେଇଛି। ଆପଣମାନଙ୍କର ଯାଜପୁର ଜିଲ୍ଲାର ଗୋଟେ କଥା ଯିବା କଥା କହୁଛି। ଯାଜପୁର ଜିଲ୍ଲା ଗୋଟେ ବ୍ରାହ୍ମଣ ପରିବାର, 10 ମିନିଟ ପାଇଁ କଥା। ସେ ପରିବାର ସଦସ୍ୟ ମୋ 5, ବୁଢା ବୁଢୀ 2, ବଡ ପୁଅ ସେତେବେଳେ ନୂଆ କରି ବିବାହ କରିଥିବ ତ ସିଏ ସ୍ୱାମୀ ସ୍ତ୍ରୀ 2, ଆଉ ଅବିବାହିତ ସାନ ମୋଟାମୋଟି ଆଦର୍ଶ ପରିବାର 5। ଏମିତି ଗୋଟେ ପରିବାର କୌଣସି ପରିସ୍ଥିତିରେ ତାଙ୍କ ଘରୁ କେହି କେବେ ଖାଲିରେ ଫେରନ୍ତିନି। ଯେକୌଣସି ଅତିଥି ଯୋଉ ସମୟରେ ପହଞ୍ଚନ୍ତୁ ସେ ଯଥାସମ୍ଭବ ତାଙ୍କର ଆତିଥ୍ୟ ସତ୍କାର କରନ୍ତି। ଘରର ଯିଏ ମୁରବୀ ମୁଖ୍ୟ ନାମଟି ତାଙ୍କର ଦୀନବନ୍ଧୁ ଦାସ। ଆପଣ ଯୁଆଡେ ଯିବେ ଶୁଣିବେ ଦୀନବନ୍ଧୁ ଦାସର ପ୍ରଶଂସା। ସମସ୍ତେ କହନ୍ତି ଆହା ଏମିତି ଗୋଟେ ପରିବାର ଖଣ୍ଡଖଣ୍ଡରେ କୋଉଠି ନାହିଁ। ଆରେ ଯେକୌଣସି ପରିସ୍ଥିତିରେ ସବୁ ଅତିଥିଙ୍କର ସେ ଏମିତି ସେବା କରୁଛନ୍ତି, ସମସ୍ତେ ଆନନ୍ଦରେ ପ୍ରସନ୍ନରେ ତାଙ୍କ ଘରୁ ବିଦାୟ ହେଉଛନ୍ତି। ଆପଣ ଯୁଆଡେ ଯିବେ ଶୁଣିବେ ଦୀନବନ୍ଧୁ ଦାସ ପରିବାର ପ୍ରଶଂସା, ଦୀନବନ୍ଧୁ ଦାସର ପ୍ରଶଂସା। ସବୁଆଡେ ଆଜ୍ଞା ଏ ଖବର ବ୍ୟାପିଗଲା। ଏ କଥା ଅନ୍ତର୍ଯାମୀ ନାରାୟଣ ଜାଣିଲେ। ପ୍ରଭୁ କହିଲେ କିରେ ଦୀନବନ୍ଧୁ ଦାସ ଏମିତି ଗୋଟେ ପରିବାର, ତା ଘରୁ କେହି କେବେ ଖାଲି ଫେରନା। ମୁଁ ଟିକେ ଆଜି ତା ଘର ଅତିଥି ହେଇକି ଯିବି, ଦେଖିବା କେମିତି ଅତିଥି ସେବା କରୁଛି। କହିଲେ ଯିବି ଯେ ତାକୁ ଏଟାକୁ ଅରୁଆରେ ପକେଇବି। କଣ ଅରୁଆ? ଭଗବାନ ନାରାୟଣ ତକ୍ଷକ ସର୍ପକୁ ଡାକିଲେ। କହିଲେ ହେ ତକ୍ଷକ ତମେ ଏଇ ମୁହୂର୍ତ୍ତ ଯିବ, ଦୀନବନ୍ଧୁ ଦାସର ବଡ ପୁଅ ଏବେ ଯିଏ ନୂଆ କରି ବିବାହ କରିଛି ତା ବଡ ପୁଅକୁ ଯାଇ ଦଂଶନ କରିଦବ। ଆଜ୍ଞା ମା ପ୍ରଭୁର ନିର୍ଦ୍ଦେଶ। ତକ୍ଷକ ଚାଲିଲା ଆଜ୍ଞା ପ୍ରମାଣେ ସର୍ପ ଗଲା ତା ଜ୍ୟେଷ୍ଠ ପୁଅ। ପ୍ରଭୁ ନିର୍ଦ୍ଦେଶରେ ତକ୍ଷକ ଯାଇଛି। ଦୀନବନ୍ଧୁ ଦାସର ନବବିବାହିତ ଯୁବକ ପୁଅ ଶୋଇଥିବା ଅବସ୍ଥାରେ ସର୍ପ ଯାଇ ତା ବଡ ପୁଅକୁ ଦଂଶନ କରିଦେଇଛି। ସର୍ପ ଦଂଶନ କରିଛି, ଚାହୁଁ ଚାହୁଁ ଉତ୍କଟ ବିଷକ୍ରିୟାରେ ସର୍ବାଙ୍ଗ ସର ନୀଳ ପଡିଗଲା। କ୍ଷଣିକ ଭିତରେ ସର୍ପ ଦଂଶନରେ ନା ବଡ ପୁଅଟି ତାର ଅକାଳରେ ମରିଗଲା। ଯେତେବେଳେ ବଡ ପୁଅଟି ମରିକି ପଡିଛି, ଘରେ ଗୋଟେ ଶୋକାକୁଳ ପରିବେଶ ତିଆରି ହେଇଗଲା। ପୁଅ ଶବ ପାଖରେ ବାପା ମୁଣ୍ଡ ପିଟି କାନ୍ଦିଲା, ମା ତାର କାନ୍ଦି କାନ୍ଦି ଗଡିଗଲା, ସାନ ଭାଇ କାନ୍ଦି କାନ୍ଦି ସଂଜ୍ଞାହୀନ ହେଇଗଲା, ନବବିବାହିତା ସ୍ତ୍ରୀ ମଧ୍ୟ କାନ୍ଦି କାନ୍ଦି ବେହୋସ ହେଇଗଲା। ସମସ୍ତେ କାନ୍ଦୁଛନ୍ତି। ଭଗବାନ ଆଉ 5 ମାସ ରଖିଲୁନୁ 2 ବର୍ଷ ହେଇଥାନ୍ତା। ପୁଅଟି ମରିକି ପଡୁଛି, ସମସ୍ତେ କାନ୍ଦୁଛନ୍ତି। ଭଗବାନ କହିଲେ ମୁଁ ଏତିକି ବେଳେ ଅତିଥି ଦେଖିବା କେମିତି ଅତିଥି ସେବା କରୁଛି। ଯିବି ଯେ ମୋତେ ମୋ ରୂପଟାକୁ ବଦଳେଇବାକୁ ହବ। ପ୍ରଭୁ ରୂପ ପରିବର୍ତ୍ତନ କରିଦେଲେ। କୋଉ ରୂପରେ ବାହାରିଲେ? ମାୟା ସନ୍ନ୍ୟାସୀ ରୂପ ଧରି ଭଗବାନ ଛଦ୍ମରେ ଗୋଟେ ବାବାଜୀ ବେଶ ଧାରଣ କରି ଯାଇ ଦୀନବନ୍ଧୁ ଦାସର ଦାଣ୍ଡ ଦ୍ୱାରେ ପହଞ୍ଚିଗଲା। ଡାକିଦେଲେ ଓಂ ଭବାନ ଭିକ୍ଷାଂ ଦେହି ଭବତି ଭିକ୍ଷାଂ ଦେହି। ଇଏ ଭିକ୍ଷାଂ ଦେହି ଶବଦ ଶୁଭିଲା। ଘରେ ଥିଲା ଦୀନବନ୍ଧୁ ଦାସ ଢାକା ନେବା। ଦାଣ୍ଡ ଦ୍ୱାରେ ଜଣେ ଅତିଥି ଦୀନବନ୍ଧୁ ଦାସ କହିଲେ କିଏ ଜଣେ ପହଞ୍ଚିଗଲେ। ପୁଅ ପାଖରେ ସବ କାନ୍ଦୁଛନ୍ତି। ଆପଣ ପଚାରି ଠିକ ଜାଗାରେ ପହଞ୍ଚିଗଲେ। କଥା କଣ କି ମୋ ଆଶ୍ରମଟା ଏଠି ଯଥେଷ୍ଟ ଦୂର, ସନ୍ଧ୍ୟା ହେଇଗଲା, ମୋ ଆଶ୍ରମକୁ ଯାଇପାରିବିନି। ଆଜି ରାତିରେ ଆପଣଙ୍କ ରହିବି, କଣ ଦିଟା ଭୋଜନ କରିବି, ସକାଳୁ ସକାଳୁ ପଳେଇଯିବି। ଠିକ ଅଛି, ଦେଖନ୍ତୁ ଚାଲନ୍ତୁ ଘର ଭିତରକୁ ଯିବା। ଆସନ୍ତୁ ଘର ଭିତରକୁ। ପୁଅଟା ତେଣେ ମରିକି ପଡିଛି। ଅତିଥି ଚାହୁଁଛନ୍ତି ଆଜି ତମ ଘରେ କଣ ଦିଟା ଖାଇବି, ସକାଳୁ ସକାଳୁ ଯିବି। ଅତିଥିକି ଡାକି ନେଲା। ଦାଣ୍ଡ ଦ୍ୱାର ଟିକେ ବସିଥାନ୍ତୁ, ଟିକେ ଆସନ ଗ୍ରହଣ କରୁ।
ଅତିଥି ବସିଛନ୍ତି। ଦୀନବନ୍ଧୁ ଦାସ ଯାଇକି ପହଞ୍ଚିଗଲା ନିଜ ସ୍ତ୍ରୀ ପାଖରେ। ପୁଅ ପାଖରେ ସବ କାନ୍ଦୁଛନ୍ତି। ସବ ପାଖରେ ଦୀନବନ୍ଧୁ ଦାସ ତାଙ୍କ ସ୍ତ୍ରୀକୁ ପଚାରିଦେଲା, କହିଲା ଶୁଣୁଛ ଏଣେ ତ ପୁତ୍ର ମରିଅଛି ଅତିଥି ଭୋଜନ ମାଗୁଛି। ଅତିଥି ଦାଣ୍ଡ ଦ୍ୱାରେ ଜଣେ ଅତିଥି ସେ କହୁଛନ୍ତି ଆମ ଘରେ କଣ ଦିଟା ଭୋଜନ କରିବେ, ରାତି ପାଇଲେ ସକାଳ ସକାଳ ଯିବେ। ଘରେ ପୁରା ପୁଅଟା ମରିକି ପଡିଛି, ଆମ ଘରେ ସେ କିଭଳି ଖାଇବେ? ଅତିଥି ଚାହୁଁଛନ୍ତି ଆମ ଘର ଦିଟା ଖାଇବା ପାଇଁ। ଏବେ କଣ କରିବା? ଯେତେ ମୁଣ୍ଡ ପିଟି କାନ୍ଦିଲେ ପୁଅ ଉଠିବ। ଜାତ ସେହି ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତ ତମେ ଗୋଟେ କାମ କର, କଣ କରିବି? ପୁଅ ଶବ ଉପରେ ସୁଟିଏ ମସଲା ଟିକେ ବୁଡେଇ ଦିଅ, ଘରଟାକୁ ଟିକେ ଲିପା ପୋଛା କରିଦିଅ, କଣ ଦିଟା ରୋଷେଇ କରିଦିଅ। ଅତିଥି ଖାଇ ନେଇ ଗଲା ପରେ ତାପରେ ପୁଅ ଶବ ସଂସ୍କାର କରିବା। ସ୍ୱାମୀ ଆଜ୍ଞାରେ ପୁଅ ଶବ ଉପରେ ସେଦିନ ହେଁସଟିଏ ମସଲା ଟିକେ ବୁଡେଇ ଦେଲା। ତତେ କହିଲୁ ତୁ ସେଇଟା ତାପରେ ହୁଏ ବାସ୍ତବ ଲୋକ କଣ ରୋଷେଇ କରିବେ? ଅରୁଆ ରାନ୍ଧିବେ, ଅରୁଆ କରିଦଉନ ଶୀଘ୍ର ହେଇଯିବ। ଡାଲମା କରିବା, ଡାଲମା କେମିତି ହବନି? ଟମାଟୋ ଛିଞ୍ଚଡା, ଟମାଟୋ ଛିଞ୍ଚଡା। ଦେଖନ୍ତୁ ସ୍ୱାମୀ ଆଜ୍ଞାରେ ପୁଅ ଶବ ଉପରେ ହେଁସଟିଏ ମସଲା ଟିକେ ବୁଡେଇ ଦେଲେ, ଘରକୁ ଟିକେ ଲିପା ପୋଛା କରି ରୋଷେଇ କରିଦେଲା। ରୋଷେଇ ସାରିଦେଲାଣି, ଅତିଥି ଡାକ ଭୋଜନ କରିବ। ରୋଷେଇ ସରିଗଲା। ଆଜି କଣ ଏତେ ଜଲ୍ଦି ରୋଷେଇ ହେଇଗଲା? ହିଟରରେ ବସେଇଦେଲି ପରା। ଏତେ ଭୋଲ୍ଟେଜ ତ ହୋଇଛି। ତମେ ଡାକ, ମୁଁ କଥା ବଢି କରୁଛି। ରୋଷେଇ ସରିଗଲା ପରେ ଦୀନବନ୍ଧୁ ଦାସ ଅତିଥିକି ଡାକିଲେ। ଆଜ୍ଞା ଆଜ୍ଞା ଆସନ୍ତୁ ଯିବା, ରୋଷେଇ ସରିଲାଣି, ଆପଣ ଭୋଜନ କରିବେ। ରୋଷେଇ ସରିଗଲା। କି କଥା ଆପଣ ତ ମତେ ପଚାରି ନାହାନ୍ତି ମୁଁ କଣ ଖାଇବାକୁ ଭଲ ପା? ଆଚ୍ଛା ଆମିଷ ହଉଛି ନା ନିରାମିଷ? ନିରାମିଷ କ୍ଷମା କରିବି, ମାନେ ମତେ ନିରାମିଷ ରୁଚେ ନା, ମୁଁ ନିରାମିଷ ଖାଏ ନା। ଯଦି ଆମିଷ ହବ ଅପେକ୍ଷା କରିବି, ନିରାମିଷ କଥା କହିଲେ ମୁଁ ଫେରିଯିବି। ବଡ ଅରୁଆରେ ପକେଇଦେଲେ ଅତିଥି କଣ କରିବେ ନା ପୁଅଟା ତେଣେ କରିକି ପଡିଛି। ସେ ଅତିଥିକି ଖାଇବାକୁ ଲାଗିଲେ ସେ ମନା କଲେ। ମନା କଲେ ସେ ନିରାମିଷ ଖାଆନ୍ତିନି, ଆମିଷ ହେଲେ ଖାଇବେ, ନହେଲେ ଫେରିଯିବେ। ତମେ କହିଲ ସ୍ୱାମୀ ଘରେ ପୁଅଟା ମରିକି ପଡିଛି, ଆମେ କିଭଳି ଆମିଷ ରୋଷେଇ କରିବା? ଶୁଣ, କୌଣସି ପରିସ୍ଥିତିରେ ପୁଅ ଉଠେଇବନି। ଦେହ ବହିଲେ ନିଶ୍ଚୟ ମରି ସଂସାର ନୁହଁ। ତାହେଲେ ତମେ ଗୋଟେ କାମ କର, କିଛି ଆମିଷ ବ୍ୟବସ୍ଥା କରିଦେବା। କୋଉଠି ମାଛ ଥିବେ, କୋଉ ନଦୀରେ କି ପୋଖରୀରେ ଜାଲ ନେଇକି ମୁଁ ବଜାରକୁ ଯାଉଛି। ତର ତରେ ପରା ଏବେ ଦୀନବନ୍ଧୁ ଦାସ ମୋ ବାୟାମନ ବାୟାମନ ବଜାରକୁ ପରା ଏବେ କହିଲେ ଅବଶ୍ୟ ମୋ ବଜାରକୁ ବଡ ମାଛ ଟିକେ ଆଣିଲେ ସ୍ତ୍ରୀକି ବଢେଇଲେ। ମୁଁ ସାଙ୍ଗେ ସାଙ୍ଗେ ଫାଇ କରିଦେବି। ଫାଇ କରିଦେବି। ରୋଷେଇ ସାରିଦେଲାଣି, ଅତିଥିକି ଡାକ ଭୋଜନ କରିବି। କଣ ଆକି ଏତେ ଜଲ୍ଦି ରୋଷେଇ ହେଇଯାଉଛି ମୁଁ ବୁଝିପାରୁନି। କି କଥା ତମେ ମୋର ଆମର ଘରକୁ ଇଞ୍ଜେକ୍ସନ ଚୁଲି ଆଣିଛ? ସେଇଟା ଇଞ୍ଜେକ୍ସନ ଘରେ ଇଞ୍ଜେକ୍ସନ ନା ସାଲାଇନ? ଶିଖୁଛୁ ତୁ କହୁଛୁ ଇଞ୍ଜେକ୍ସନ ଚୁଲା। ରୋଷେଇ ପ୍ରସ୍ତୁତ କରିଦେଇ ଦୀନବନ୍ଧୁ ଦାସ ଡାକିଲେ। ଆଜ୍ଞା ଆସନ୍ତୁ ଯିବା, ରୋଷେଇ ସରିଲାଣି, ଆପଣ ଭୋଜନ ଆମେ ସରିଲାଟି ଚାଲ କୋଉପଟେ ବସିବା? ଦୀନବନ୍ଧୁ ଦାସ କଣ କେବଳ ଏକା ମୋ ପାଇଁ ବଢା ଦେଇଛି? କି କଥା ଅତିଥି ଆସିଲି ବୋଲି ମୁଁ ଏକା ପୁଣି ଅଲଗା ଖାଇବି? ଏଇଟା ଅତିଥିର ଧର୍ମ। ଆମେ ଯେତେ ଜଣ ଅଛେ ଗୋଟିଏ ପଂକ୍ତିରେ ସମସ୍ତେ ଭୁଲିଲେ ଭୋଜନ କରିବି ନାହିଁ। ଆମେ ପରିବାର ଯେତେ ଜଣ ଅଛେ ସମସ୍ତେ ଗୋଟିଏ ପଂକ୍ତିରେ ବସିବା, ନହେଲେ ମୁଁ ଚାଲି କଣ କରିବି? ଅତିଥି ବଡ ଅରୁଆରେ ପକେଇଦେଲେ। ସେ ଅତିଥିକି ଖାଇବାକୁ ଡାକିଲି, ସେ ମନା କଲେ। ଆମେ ନ ଖାଇଲେ ସେ ଫେରିଯିବେ। ତମେ କହିଲ ଘରେ ପୁଅଟା ମରିକି ପଡିଛି, ଆମେ କିଭଳି ଖାଇବା? ଓହୋ, ଆମେ ନ ଖାଇଲେ ଅତିଥି ଫେରି। ଶୁଣ, ଯଦି ଅତିଥି ଫେରି ଯାଆନ୍ତି ପୂର୍ବ ସଞ୍ଚିତ ପୁଣ୍ୟ ଯେତେ ସେ ଯିବ ଅତିଥି। କୌଣସି ପରିସ୍ଥିତିରେ ପୁଅ ଫେରିବନି। ଦେହ ବହିରେ ନିଶ୍ଚୟ ମରି ସଂସାର ନୁହଁ। ଗୋଟେ କାମ କର, ଆମ ପାଇଁ ନିରାମିଷ ବାଢି ଦିଅ, କେବଳ ଅତିଥିଙ୍କ ମତରେ ଆମିଷ ଦେଇଦିଅ। ସ୍ୱାମୀ ଆଜ୍ଞାରେ ଏମାନଙ୍କ ପତ୍ରରେ ଆମିଷ ବାଢି ନିରାମିଷ। ମୋ ପୁଅଟା ମରିକି ପଡିଛି, ତମେ ମାଇପି ମାନେ ବସିକି ହସୁଛ। ଏମାନଙ୍କ ପାଖରେ ନିରାମିଷ ବାଢି ଦିଆଗଲା, ଅତିଥିଙ୍କ ପାଖରେ ଆମିଷ ବାଢି ଦିଆଗଲା। ଯାଇକି ଦୀନବନ୍ଧୁ ଦାସ ମିଶିକି ଭୋଜନ କରିବ। ଆପଣ ଏ ପାଖକୁ ଆସନ୍ତୁ। ମୁଁ ଏଇପାରି ବସିବି, ତମେ ସବୁ ଦୀନବନ୍ଧୁ ଦାସ। ମୋର କଣ ଗୋଟେ ଅଧିକା ପାତ୍ର? ଆପଣ ପାଇଁ ଆମିଷ ବଢା ଯାଇଛି।
କାହିଁ ତମେ ଆଜି ଶନିବାର ଆମେ ଆମିଷ ଖାଇବୁ। ଦୀନବନ୍ଧୁ ଦାସ ତୁମ ଅତି ସେବାରେ ମୋର ସନ୍ଦେହ ସୃଷ୍ଟି ହୁଅ। ତୁମେ କଣ ଭୁଞ୍ଜ ଆମିଷ ଏତେ କି ଭାରି ଆମିଷ ପାଖରେ ବିଷ ମିଶେଇ ଯଦି ତମେ ଆମିଷ ଖାଇବ ମତେ ଦିଅ ନହେଲେ ଚାଲି କଣ କରିବି ତମେ ମୋର ଦୁଟା ଦାଣ୍ଡ ଦ୍ୱାର କାହିଁ ତୁଟୁ ହେଇକି ପଳେଇ ଆସ ଦାଣ୍ଡ ଦ୍ୱାର କାହାକୁ ଅନେଇକି ଠିଆ ହଉଛ ମାଇକିନା ଏପଟ ସେପଟ ସନ୍ତୁଳି ହେଇ ଆଣ୍ଠୁ ଗଣ୍ଡି ମୁଟି କଣ କହୁଛନ୍ତି ସେ ଅତିଥି ଖାଇବାକୁ ମନା କଲେ ଆମେ ଆମିଷ ନ ଖାଇଲେ ସେ ଫେରିଯିବ ଆମେ ଆମିଷ ଖାଇଲେ ଅତିଥି ଫେରିଯିବୁ ତମେ କହିଲ ସ୍ୱାମୀ ଘରେ ପୁଅଟା ମରିକି ପଡିଛି ଆମେ କିଭଳି ଆମିଷ ଖାଇବା ତମେ କଣ ମୋ ମନ କଥା ଜାଣନି ସ୍ୱାମୀ କେତେ ଦିଅ ଦେବତା କରି କେତେ କଷ୍ଟରେ ମୁଁ ତାକୁ ଜନ୍ମ ଦେଇଛି ଜନ୍ମ କଲା ବେଳେ 8 ଦିନ ଘରେ ବସି କଷ୍ଟ କଲି ସେ ଜନ୍ମ ହେଇପାରିଲେନି ତାପରେ ତମେ ମୋ କଷ୍ଟ ନ ସହି ସାଙ୍ଗେ ସାଙ୍ଗେ 108 ଗାଡିକି ଡାକିଲ ସେଇ ଗାଡିରେ ତମେ ମତେ ନରସିଂହ କାନ୍ଦି କାନ୍ଦି ଅଧିକ ହେଇଗଲା ପୁଅଟା ମରିକି ପଡିଛି ଆମେ କେମିତି ଆମିଷ ଖାଇବା ତଥାପି ଦୀନବନ୍ଧୁ ଦାସ କହିଲେ ଶୁଣ କୌଣସି ପରିସ୍ଥିତିରେ ପୁଅ ଫେରିବନି ଆମ ସମସ୍ତଙ୍କ ଭିତରେ ଆମିଷ ବାଢିଦିଏ ଆଦର୍ଶ କରିବା ସ୍ୱାମୀ କଥା ମାନେ ଇଏ ମାନେ ସମସ୍ତଙ୍କ ପକ୍ଷରେ ଆମିଷ ବାଢିଦେବେ ଶେଷରେ ଦୀନବନ୍ଧୁ ଦାସ ଡାକିଲେ ସମସ୍ତେ ମିଶିକି ଆମିଷ ଖାଇବା ମୁଁ କୋଉପଟେ ବସିବି ତମେ ସବୁ ଏଇନେ କେମିତି ଖାଉନଥିଲ ଖାଇଲେ ଚଳିବ ରାତି 12ଟାକୁ ପାଖରେ ଆଚ୍ଛା ଦୀନବନ୍ଧୁ ଦାସ ତମେ 4 ଜଣ ମୋ ବୁଢୀ ସାନ ପୁଅ ବୋଉ ଏଇଠି ଅତିଥି ପଚାରିଲେ ହେ ଦୀନବନ୍ଧୁ ଦାସ ଗାଁ ମୁଣ୍ଡେ ପଡା ବସିଥିଲି ତୋର ପରିବାର 5 ଜଣ ପରିବାର ସଦସ୍ୟ 5 ସମସ୍ତଙ୍କୁ ଦେଖୁଛି ବଡ ପୁଅକୁ ଦେଖୁନି ବଡ ପୁଅ ନ ପହଞ୍ଚିଲେ ମୁଁ ଭୋଜନ କରିବି ନା ବଡ ପୁଅ ବର୍ତ୍ତମାନ ଆସିପାରିବନି କୁଆଡେ ଯାଇଛି କଟକ ଯାଇଛି କାହିଁକି ଦୋକାନକୁ ସଉଦା ଆଣିବ ଖାଞ୍ଚିବାକୁ ସତ ପୁଅ ତମର ବଡ ପୁଅ କାହିଁ ବଡ ପୁଅ ନାହିଁ ସର୍ପ ଦର୍ଶନରେ ମରି ଯାଇଛି ଯେତେବେଳେ ଆଉ କେତେ ଫାଙ୍କିବାର ସବ ରାସ୍ତା ବନ୍ଦ ହେଇଗଲା ପରେ ମିଛ କହିବାର ସବ ରାସ୍ତା ବନ୍ଦ ହେଇଗଲା ପରେ ଶେଷରେ ସତ କଥା ବି କହିଲା ହିଁ ଅତିଥି ମହୋଦୟ ବାସ୍ତବିକ କିଛି କ୍ଷଣ ପୂର୍ବରୁ ସର୍ପ ଦଂଶନରେ ମୋ ବଡ ପୁଅଟା ମରିଯାଇଛି ଅତିଥି ମନେ ମନେ ବିଚାର କଲେ ତୋ ବଡ ପୁଅ ଯେ ସର୍ପ ଦଂଶନରେ ମରିଛି ଏ କଥା ମୁଁ ଜାଣି ଆଉ ତୁ ଏପର୍ଯ୍ୟନ୍ତ ମତେ ଲୁଚେଇକି ରଖିଛୁ ଇଏ କରି କରାଉଥାଏ ତୋ ବଡ ପୁଅ ଯେ ସର୍ପ ଦଂଶନରେ ମରିଛି ଏ କଥା ମୁଁ ଜାଣି ଦେଖନ୍ତୁ ଅତିଥି ଏଇଠି ଜଣ ଜଣକୁ ଟିକେ ବ୍ୟକ୍ତିତ୍ୱକୁ ପରଖିଲେ ପାଖକୁ ଡାକିଲେ କହିଲେ ଦୀନବନ୍ଧୁ ଦାସ ବଡ ପୁଅଟା ଅକାଳରେ ଚାଲିଗଲା ତଥାପି ମୁଁ ଦେଖୁଛି ସେତେବେଳେ ତମ ଧୈର୍ଯ୍ୟର ବନ୍ଧ ଭାଙ୍ଗିନି ତମେ ମୋ ସେବାରେ ଟିକେ ବି ତ୍ରୁଟି କରିନ ମୁଁ ଆଶ୍ଚର୍ଯ୍ୟ ହଉଛି ଏଇଟା ଉତ୍ତର ଆଦର୍ଶ ଉତ୍ତର ଦେଲା ଦୀନବନ୍ଧୁ ଦାସ କହିଲା ଅତିଥି ଯେ ଯେତିକି ଦିନ କର୍ମ ନେଇକି ଆସିଥିବ ସେତିକି ଦିନ ଯିବ ମୁଁ ମୋ ଗ୍ରାହ୍ୟସ୍ଥ ଧର୍ମରେ କାହିଁକି ଭୁଲ କରିବି ପାଖରେ ଥିଲା ଗୋଟେ ବକୁଳିତ ଆମ୍ବ ଗଛ କହିଲା ଅତିଥି ଦେଖିଲେ ଏ ଆମ୍ବ ଗଛରେ ଯେତେ କଷି ଆମ୍ବ ଧରିଛି ଯେତେ କଷି ଆମ୍ବ ଧରିଛି ସବୁ ଆମ୍ବ କଣ ପାଚିଲା ପର୍ଯ୍ୟନ୍ତ ଯିବ କି କେତେକ କଷିରୁ ଝଡ଼ିଯିବ ଆଉ ଟିକେ ସେ ଆମ୍ବ ବଡ ହେଲା ପରେ ଅଚାନକ ଝଡ଼ ବାତ୍ୟାରେ କିଛି ଆମ୍ବ ଝଡ଼ିଯିବ ଆଉ ଟିକେ ସେ ଆମ୍ବ ବଡ ହେଲା ପରେ ଏ ଛୋଟ ଛୁଆ ମାନେ ଟେକା ଟାଣି ପାଣି କିଛି ଆମ୍ବ ଝଡ଼େଇଦେବେ କଷି ଅବସ୍ଥାରେ ଯେତେ ଆମ୍ବ ଧରିଛି ସବୁ ଆମ୍ବ କେବେ ପାଚିଲା ପର୍ଯ୍ୟନ୍ତ ଯିବନି ମଝିରେ ମଝିରେ କିଛି ନା କାରଣକୁ ନେଇ କିଛି କିଛି ଆମ୍ବ ବୃନ୍ତଚ୍ୟୁତ ହବ ଏହା ଯେମିତି ଗୋଟେ ନିୟତିର ନିୟମ ସେମିତି ମୋର ବୁଦ୍ଧିକୁ ଅକାଳରେ ଭାଙ୍ଗିବ ଏଥିପାଇଁ ଦୁଃଖ କାହିଁ କରେ ଇଏ ହେଲା ବାପା ହୃଦୟର କଥା ତାପରେ ଗର୍ଭଧାରିଣୀ ମା ପାଖରେ ଅତିଥି ପହଞ୍ଚିଗଲେ ମା 10 ମାସ 10 ଦିନ ଗର୍ଭ କଷ୍ଟ ଦେଇ ଜନ୍ମ ଦେଇଥିଲୁ ପୁଅଟା ବଡ ହିଁ ବିବାହ କଲା ପରେ ନବୈବାହିକ ଅବସ୍ଥାରେ ତୋ ପୁଅଟି ମରିଗଲା ତଥାପି ମୁଁ ଦେଖୁଛି ତୁ ଧୈର୍ଯ୍ୟର ବନ୍ଧ ଭାଙ୍ଗିନି ତୁ ମୋ ସେବାରେ ଟିକେ ତ୍ରୁଟି କଲି ଅତିଥି ପୁଅ ଫେରିବ ଯେତେ ମୁଣ୍ଡ ପିଟି କାନ୍ଦିଲେ ମୋ ପୁଅ ଫେରିବ ପାଖରେ ଥିଲା ଗୋଟେ କୁମ୍ଭାର ଗୋଟେ ଆଦର୍ଶ ପରିବାର ମାଟି ବହୁତ ଦେଖିଲେ କୁମ୍ଭାର ପୁଅ ଯେତେ ହାଣ୍ଡି ଗଢୁଛି ସବୁ ହାଣ୍ଡି କଣ ଠିକ ବିକ୍ରି ହେଲା ପର୍ଯ୍ୟନ୍ତ ଯିବ କି କେତେକ ଗଢୁ ଗଢୁ ଭାଙ୍ଗିଯିବ କେତେକ ଖରାରେ ଶୁଖେଇଲା ବେଳେ ନଷ୍ଟ ହେଇଯିବ କେତେକ ହାଣ୍ଡି ନିଆଁରେ ସେକିଲା ବେଳେ ନଷ୍ଟ ହେଇଯିବ ଆଉ ଶେଷରେ ସେ କାନ୍ଧରେ ବୋହିକି ବଜାରକୁ ନଉ ବା ଗାଡିରେ ଲଦିକି ନଉ
बिक्री करने गला बेले किसी ना किसी हांडी भांगी 100 हांडी गढ़ी बेले बिक्री है गला बेले 5 कि 3 भांगी जमी यहाँ नियतिर नियम सेमती मोर गोटे पुओ काल भाजीगला ये है माँ हृदय तापर अतिथि नवविवाहिता स्त्री पाखे पहुंचे मारी स्वामी तो परिचय तो स्वामी के अकाल चलीगला तथापि तू मो सेवा त्रुटि कर झीटी उत्तर देला अतिथि श्रोतरे जानती ये गोत्र भासी संहति खसिले रहती आदर्श उत्तर देवा नवविवाहिता झीटी कला अतिथि नदीर एपट स्रोतर गोटे शुखिला घाटी आसी विपद दिगरू आउ गोटे स्रोतर गोटे शुखिला काठी आसी आसुची कालक्रम नदीर स्रोत दीटी एकाठी दीटी काठी मध्य एकाठी गोटे जलर भौरी या आवर्तन या किसी समय दुईटी काठी एकाठी से जलर भौरी भितर खेले स्रोत विच्छिन्न हो काठी दीटा परस्पर अलग हो से दीटा काठी एकाठी करेंगे अनुरूप संसार स्रोतरे विपरीत दिगरू आसी दुईटे शुखिला काठी एकाठी खेला भली आम संसार स्रोतरे किसी दिन एकाठी खेल स्वामी समय आसला स्वामी चलीगले मो समय आसला मुझे दुख कहीं यह नवविवाहिता स्त्री उत्तर तापर अतिथि सान भाई पाखे पहुंचे भाई भातृहते लक्षण बाहुछेद बड़ भाई भी तोर अकाल मरीगला तथापि तू मो सेवा त्रुटि कर सान भाई उत्तर देला अतिथि तुमर तो होई अमर होई नाही के मते होई नाही के मते हाथो सारी जे बाटोए चली जीवे समते तुमर कहोई अमर होई नाही के मते सान भाई कहला हे अतिथि दुनिया हो गोटे हाट ये समस्ते आम जड़े जड़े बेपारी आपण मैंने हाट में देखी जहाँ बेपार सर सी पड़े से पैसा बेपार पकेट कर मो बड़ भाई का बेपार सारी दुनिया हाट पड़ेगा मो समय आस मुझे दुख कर सबू परिवार सदस्य आदर्श उत्तर शुणा पर आउ प्रभु निजक रखी पारे कोटि कंदर पदिना कांदी भुवन मोहन रूप नवदुर्वादल तनु शंख चक्र गदा पद्म दिव्याति दिव्य धारण करी कहले दीनबंधु दास पुओ को हिंस गुड़े रखीचु आबा कहीगले सपरिवार महाप्रभु दिव्याति दिव्य स्वरूप दर्शन करी घर भीतर धूपगंध चंदन अपूर्व महक महाप्रसाद प्रतिम महमद आसुची महाप्रभु मंत्रभूत जल सिंची देउछंती बड़ कोटि बंती उठुची सपरिवार आनंद रे महाप्रभुंकर दिव्य स्वरूप देखी तल्लीन होइगले हाथ जोड़ी देले कहला ओहो भाग्य प्रभु आपण आसी हरे अमर कमल दयालो हरि हरि अमर कमल दयालो जाना ये संस्कृति आम ओडिशा तत्कालीन समाज चित्र को नवाक्षर छंदे अनुरणित कर कवि गंजाम जिलार कवि भक्त रामदास विरचित दाढ़ता भक्तिर दीनबंधु दास प्रसंग कहीं